ନମସ୍କାର, ବିକ୍ରମ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଶାର ତାଜା ଓ ନିର୍ଭରଯୋଗ୍ୟ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ମୋ ନାଁ ହେଉଛି ସୁବର୍ଣ୍ଣ ମାଝୀ। ମୁଁ 20-25 ବର୍ଷ ହେଲା ବୋହୂ ହେଲି। ମୋତେ ଆଜି ଖଣ୍ଡେ ଘର ମିଳୁନି। ଯେହେତୁ ନ ମିଳିବାରୁ ମୁଁ ପାଲ ପକେଇ ରହିଛି ପଞ୍ଚାୟତ ଭିତରେ। ମୋର ଘର ଆସିଲେ ମୋତେ ଦେଉନାହାନ୍ତି। ଆଉ ମୁଁ ସବୁବେଳେ ଏମିତି ଆପଦା କରୁଛି। ଆଗତି ଗୋଡ଼ ତା ଗତି ଗୋଡ଼ ଫର୍ମ ପକଉଛି, ହେଲେ ମୋ ଦୁଃଖ କ'ଣ ପାଇଁକା ଦେଉନାହାନ୍ତି ମୁଁ ଜାଣିନି। ସେ କଥା ମୁଁ ବି କହିପାରିବିନି। ଆଜି ସରପଞ୍ଚକୁ ଆମେ କହିଥିଲୁ, ସରପଞ୍ଚ ଆମର ଆସି କିଛି ଦେଖିଲାନି, ଆଜି ଯାଏଁ ପଚାରିଲାନି। ଆମେ ଏମିତି ବହୁତ ଅସୁବିଧାରେ ପାଲ ଟଙ୍ଗେଇ ରଖିଛୁ। ଦେଖ, ସାପ ବେଙ୍ଗ, କାଲି ବି ସାପ ପଇଥିଲା। ମୁଁ ବିଲ 2 ମାଣ ଆଣିଛି ପର ବିଲ ଭାଗକୁ, ଚାଷ କରୁଛି। ତାପରେ ସାପ ପଶିକିରି ଘରେ ଗଲା, ମୋ ପିଲା ବାଡ଼େଇଛନ୍ତି। ଆଉ ମୁଁ ଘରୁ ଦ୍ୱାର ଛାଡ଼ି ଯାଇପାରୁନି, ଏମିତି ଅସୁବିଧାରେ ରହିଛି। ଆଉ କ'ଣ, ଏତିକି ମୋର ଅନୁରୋଧ, ଯାହା ନେବେ ରାୟ, ଗଭର୍ଣ୍ଣମେଣ୍ଟ ଯାହା ମୋ ପାଇଁ ବିଚାର କରିବ। ଆଉ କ'ଣ, ସାହାଯ୍ୟ ମୋତେ କିଛି ମିଳୁ, ମୁଁ ଏତିକି ଚାହୁଁଛି ଆଉ। ଆମ ଗାଁ ଜୟସିଂହପୁର, କୁଜଙ୍ଗ ବ୍ଲକ। ମୋ ନାଁ ସଞ୍ଜୟ କୁମାର ମାଝୀ। ଆମ ଘର ଜୟସିଂହପୁର। ଆମର ଫାଷ୍ଟ ବନ୍ୟା ପାଣିରେ ଆମ ଘର ପାଣି ପଶିଯାଇଛି। ଆମ ଘର ଆମେ ଆସି ସ୍କୁଲ ଘରେ 2 ଦିନ ରହିଲୁ। 2 ଦିନ ପରେ ସରକାର କିଛି ସାହାଯ୍ୟ ମିଳିଲାନି, ନା ପାଲ କି ଚୁଡ଼ା କି ରନ୍ଧା ଖାଦ୍ୟ କିଛି ଆମ କତିରେ ପହଞ୍ଚିଲାନି। ଆମେ ଏମିତି 5-6 ଦିନ ହେଇଗଲେ ରହି ରହିକିରି ଏବେ ଯାଏ ଆମେ ବହୁତ ହଇରାଣରେ ରହୁଛୁ। ପ୍ରଶାସନ କ୍ଷତିପୂରଣ ଯାହା ହେଇଛି ଦିଆଯାଉ। ବ୍ଲକ ତରଫରୁ ଆପଣଙ୍କ ଆମ ବ୍ଲକ ତରଫରୁ କିଛି ଆମକୁ ସାହାଯ୍ୟ କି ସହଯୋଗ କିଛି, ପାଲ ଖଣ୍ଡେ ବି କିଛି ମିଳିଲାନି। ଆମେ ବହୁତ ହଇରାଣ ହେଇ ବାହାରେ ଆମେ ନିଜେ ପାଲ ଖଣ୍ଡେ ଚିରା ପାଲ ପକେଇକିରି ଆମେ ତମ୍ବୁ ଟାଣି ବହୁତ ଦିନ, 6-7 ଦିନ ମଧ୍ୟମରେ ରହିଲୁ। ଏବେ ଆପଣ କ'ଣ ଆଶା ରଖୁଛନ୍ତି? ଏବେ ଆପଣ ଆମେ କହୁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଜିନିଷ କିଛି ସରକାରୀ ସାହାଯ୍ୟ ମିଳିଲାନି। ଆମକୁ ନ୍ୟାୟ ଆମର କିଛି ଦିଆହଉ, ପଲିଥିନ୍ ଆଉ ସାହାଯ୍ୟ। ଘର ଗୋଟେ ଆମକୁ କୋଠା ଘର ଦିଆଯାଉ। ଆମର ଘର ନାହିଁ, ଆମେ ଚାଳ ଘରେ ରହୁଛୁ, ବହୁତ ହଇରାଣ ହେଉଛୁ। ଆପଣଙ୍କ ଗାଁର ସରପଞ୍ଚ ଆପଣଙ୍କର ଘର ଦେଖି ଆସିଥିଲେ? ଆମ ସରପଞ୍ଚ ଆମ ଗାଁରେ, ଆମେ ତାଙ୍କୁ କହିଲୁ, ସାର୍, ଆମର ଆଉ ମୁଁ ଅଭିରାମ, ଆମର ଘରେ ପାଣି ପଶିଯାଇଛି ଆଉ ଆମକୁ ଖଣ୍ଡେ ପାଲ ଦିଅ। ସିଏ କିଛି କହିଲେନି, ପଳେଇଲେ। ତାକୁ ସରକାରୀ ସାହାଯ୍ୟ ଜିନିଷ ସବୁ ଆସିଥିଲେ। ତାପରେ ସେ ସବୁ ବ୍ଲକ ତରଫରୁ ଯାହା ସବୁ ଆସିଥିଲା ଆଉ ଅଲଗା ଲୋକ ସବୁ ସାହାଯ୍ୟ ଯେଉଁମାନେ କରିଥିଲେ, ସେ ଜିନିଷ ଆମକୁ କିଛି ମିଳିଲେନି। କହୁଛନ୍ତି ଯେ ଗାଁରେ ତୁମେ ଚାନ୍ଦା ଦେଇନା ମାନେ ତୁମ ଜିନିଷ କିଛି ଦିଆହେବନି। ପାଲ ଯେଉଁ ବ୍ଲକରୁ ଆଣିଥିଲେ, ୱାର୍ଡ଼ ନମ୍ବର, ଆମ ଗାଁର ସରପଞ୍ଚ, ସେମାନେ ତାଙ୍କ ଘରେ ରଖିଛନ୍ତି। ଏପର୍ଯ୍ୟନ୍ତ ଆମେ ପାଲ ଖଣ୍ଡେ ପାଇଲୁନି, ବାହାରେ ଏମିତି ଆମେ ବୁଲୁଛୁ। ନଟବର ମାଝୀ, ଘର ଜୟସିଂହପୁର ଆଉ ପୋଷ୍ଟ ତାଲଦଣ୍ଡା, ଭାୟା କୁଜଙ୍ଗ। ରାତି 11ଟା ସୁଦ୍ଧା ପାଣି ପଶି ମୋର ଘାଇ ହେଇଯାଇଛି, ଘର ବି ଫାଟି ଯାଇଛି। ଆଉ ପିଲା ଚଳିବା ଅସୁବିଧା ହେଉଛି। ସାପ ବେଙ୍ଗ ଘରେ ବି ପଶୁଛନ୍ତି ଆଉ ବହୁତ ହଇରାଣ ଦେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନି। ଶୁଖିଲା ଖାଦ୍ୟ କିଛି ମିଳିଥିଲା, ସେଥିରେ ଆମେ ଖାଇ ବହୁତ ଦୁଃଖରେ ଅଛୁ ଆଉ ପାଣି ଘେରରେ ବି ଅଛୁ। ପାଲ ଆସିଛି, ଆମର ପାଲ ଅଛି, ବଣ୍ଟା ହେଇନି, ୱାର୍ଡ଼ରେ ଅଛି। ସାପ ବେଙ୍ଗ ଏ ପଶି। ବିଷୟରେ ଆପଣ ସରପଞ୍ଚ ସାଙ୍ଗେ କଥା ହେଇଥିଲେ? ସରପଞ୍ଚକୁ କହିଥିଲି, ସରପଞ୍ଚ କହିଲେ ମୁଁ ଯିବି, ଦେଖି ଆସିବି କ'ଣ ହେଇଛି। ଆପଣ ଘରେ ଦେଖିଥିଲେ ସରପଞ୍ଚ ଆସି? ନା, ଆସିନାହାନ୍ତି ଆଉ। ଆପଣଙ୍କ ପାଖକୁ ଆସିନାହାନ୍ତି? ନା। ସରପଞ୍ଚ ବି ପ୍ରଶାସନ କିଛି ଜଣେଇନାହାନ୍ତି ଆପଣଙ୍କ ବିଷୟରେ କିଛି? ନା, ଆସିଥିଲେ, ଭିଡ଼ିଓ ଆସିଥିଲେ, ତହସିଲରେ ଆସିଥିଲେ। ଆପଣ ଘରେ ଦେଖିଛନ୍ତି? ହଁ, ସମସ୍ତେ ଆସି ଦେଖି ଯାଇଛନ୍ତି। କ'ଣ କହିଥିଲେ? ସେ ଦେଖି ଆସି ସବୁ ଘର ଫର ପାଣିରେ ପଶିକି ଦେଖି ଯାଇଛନ୍ତି, ଆଉ କିଛି କହିନାହାନ୍ତି।